ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅଜୟ ଚୌଧୁରୀ ନାମକ ଜଣେ ଲୁଟେରାକୁ ଉତ୍ତରାଖଣ୍ଡରୁ ଧରିବା ପରେ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ଏନେଇ ଆଜି ଡିଜିପି ଓ ସିପି ମିଳିତ ପ୍ରେସମିଟ୍ କରିଛନ୍ତି। ଲୁଟେରାମାନେ ଲୁଟ୍ କରିବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁନଥିଲେ ବୋଲି କହିଛନ୍ତି ସିପି। ଏହି ଗ୍ୟାଙ୍ଗର ଲିଡର ଅଜୟ ଚୌଧୁରୀଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଜୟ ଚୌଧୁରୀଙ୍କ ଆକାଉଣ୍ଟରୁ 8 ଲକ୍ଷ ଟଙ୍କା, ଗୋଟିଏ ବ୍ୟାଙ୍କ ଲକର ସହ ଲ୍ୟାପଟପ୍, ହାର୍ଡଡିସ୍କ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ନିଜ ଗ୍ୟାଙ୍ଗ ସହ ମିଶି ପ୍ରଥମେ ଏଟିଏମ୍ ସଫ୍ଟୱେୟାର ହ୍ୟାକ୍ କରୁଥିଲେ ଓ ପରେ ଆରମ୍ଭ ହେଉଥିଲା ଲୁଟ୍ ଅପରେସନ। ଏହି ସମୟରେ ଲୁଟେରାମାନେ ମୋବାଇଲ ବ୍ୟବହାର କରୁନଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୋଲିସ ଡିଜି କେବି ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।